ପ୍ରତ୍ୟେକ ସେବାୟତ ହାତରେ ଗୋଟେ ଗୋଟେ ମୋବାଇଲ ଫୋନ। ସେ ମୋବାଇଲରେ ପ୍ରକାର ସେଲ୍ଫି କ'ଣ ଗୋଟେ ନେଉଛନ୍ତି, ତାକୁ ପୁଣି ବାହାରେ ପଠାଉଛନ୍ତି। ଏଇଟା ସବୁଠୁ କାଳ କଲା। ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ଆଉ ଘୋଷଯାତ୍ରାରେ ଶ୍ରୀଜୀଉ ଏବେ ଆଡ଼ପ ମଣ୍ଡପରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ହେଲେ ଗତକାଲି ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା, ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ସମୟରେ ରଥର ଚାର ଉପରେ ସେବକଙ୍କ ଦ୍ୱାରା ଉପରେ ଟଳି ପଡ଼ିଥିଲେ ବଳଭଦ୍ର ମହାପ୍ରଭୁ। କାହିଁକି ଏଭଳି ଘଟଣା ଘଟିଲା? ଏହି ଘଟଣା ଆଜି ଜଗନ୍ନାଥ ପ୍ରେମୀ ସାରା ଦେଶ ରାଜ୍ୟରେ ଜଗନ୍ନାଥ ପ୍ରେମୀ ମହଲରେ ବ୍ୟଥିତ କରିଛି। ପ୍ରଭୁଙ୍କର ପ୍ରତି ଏଭଳି ଯେଉଁ ଘଟଣା ଘଟିଲା, ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ମନ ଉଣା କରିଛନ୍ତି। ଭକ୍ତଙ୍କ ମୁହଁରେ, ମନରେ, ମୁହଁରେ, ଆଖିରେ ଲୁହ ଝରୁଛି। ତେବେ ଏ କାହିଁକି ଏଭଳି ଘଟଣା ଘଟିଲା, ଏ ସମ୍ପର୍କରେ ଆମକୁ ସୂଚନା ଦେବେ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଭକ୍ତ ଆପଣ, ଏବଂ ମହାପ୍ରଭୁଙ୍କର ସଦାବେଳେ ସବୁ ପ୍ରସଙ୍ଗରେ ଆପଣ ମୁହଁ ଖୋଲିଥାନ୍ତି। ଆଜି ଆପଣଙ୍କ ଦଇତାପତି ନିଜକୁ, ଆପଣଙ୍କର ଦଇତାପତି ସେବକମାନଙ୍କୁ ସାରା ଦୁନିଆ ଆଜି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପଛରେ କ'ଣ ରହିଛି କାରଣ, କାହିଁକି ଏଭଳି ଘଟଣା ଘଟିଲା? ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ଅଘଟଣ ଘଟିଲା। ପ୍ରଭୁ କେବେ ଏମିତି ହয়নি, ଅଘଟଣ ଘଟିଲା। ପ୍ରଭୁଙ୍କର ଯୋଉ ଛାଟେନି ବନ୍ଧା ହେଇଥିଲା, ସେଟା କାହ୍ନୁଆସି ପଛପଟେ ଥାଏ। ସେ କାହ୍ନୁଆସି ଦିହରେ ଛାଟେନି 2ଥର 3ଥର ଗୋଡ଼ିଆ ହେଇକିରି ଷ୍ଟ୍ରଙ୍ଗ ରହିଥାଏ। ଏଇ ଛାଟେନି କି ଏଥର ମୁଁ ଭାବୁଛି ଗୋଟିଏ ଥର ଗଳିଆ ହେଇଛି, ଡବଲ ହେଇନି। ତାପରେ ସେକେଣ୍ଡରେ ଯୋଉ ସେବାୟତଙ୍କର କିଛି କାମ ନାହିଁ, ତା ଭିତରେ ଆଜ୍ଞା ଶହ ଶହ ହଜାର ହଜାର ସେବାୟତ ଯାହା ଠାକୁରଙ୍କୁ କରୁଛନ୍ତି, ସେମାନେ କାହା କଥା ମାନିବେ ବି ନାହାନ୍ତି। ମାନେ ସେ ପିଲାମାନେ କାହାର କଥା ବି ଶୁଣୁନାହାନ୍ତି। ଜଗନ୍ନାଥକୁ ଯେମିତି ଖେଳର କୁଣ୍ଡେଇ ମାରେ କରୁଛନ୍ତି। ଏହା ଦୁଃଖଦାୟକ ଘଟଣା। ଏବଂ ପ୍ରତ୍ୟେକ ପିଲା ହାତରେ, ପ୍ରତ୍ୟେକ ସେବାୟତ ହାତରେ ଗୋଟେ ଗୋଟେ ମୋବାଇଲ ଫୋନ। ସେ ମୋବାଇଲରେ ପ୍ରକାର ସେଲ୍ଫି କ'ଣ ଗୋଟେ ନେଉଛନ୍ତି, ତାକୁ ପୁଣି ବାହାରେ ପଠାଉଛନ୍ତି। ଏଇଟା ସବୁଠୁ କାଳ କଲା। ଯେତେବେଳେ ଛାଟଣି ଭଗବାନଙ୍କର ଯୋଡ଼ିଏ ଛାଟଣି ବନ୍ଧାଏ, ଗୋଟେ ମୁଣ୍ଡ ଛାଟଣି ବନ୍ଧାଏ ଏବଂ ଗୋଟେ ଡୋର ବନ୍ଧାଏ, ଅଣ୍ଟା ଡୋର ବନ୍ଧାଏ। ଉଭୟ ତାଙ୍କୁ ଉଭୟକୁ କଣ୍ଟ୍ରୋଲ କରିଥାନ୍ତି। ଛାଟଣି ପଛକୁ ଭିଡ଼ିବ, ଡୋର ଆଗକୁ ଭିଡ଼ିବ। ଏଇ ଛାଟଣି ଯେତେବେଳେ ଖସିଗଲା, ଭଗବାନ କ'ଣ କଲେ, ବାଲାନ୍ସ ହଟିଗଲା। ଆଉ ବାଲାନ୍ସ ହଟିଗଲା, ଜଗନ୍ନାଥ ବଳଭଦ୍ର ପଡ଼ିଗଲେ। ପଡ଼ିଲେ ଚାଳରେ ପଡ଼ିନାହାନ୍ତି ଆଜ୍ଞା, ସତ୍ୟ କଥା ଏଇଟା। ସେବାୟତଙ୍କ ଉପରେ ପଡ଼ିଗଲେ, ବହୁତ ସେବାୟତ ଏନ୍ଜୋର୍ଡ ହୋଇଛନ୍ତି। ତାପରେ ପ୍ରଭୁ ପୁଣି ପ୍ରଭୁଙ୍କୁ ଉଠେଇ ଦିଆଗଲା, କିଛି ଅସୁବିଧା ହେଇନି, ତାଙ୍କର କୌଣସି କ୍ଷୟକ୍ଷତି ହେଇନି, ଶ୍ରୀଅଙ୍ଗରେ କୌଣସି ଅସୁବିଧା ହେଇନି, ପ୍ରଭୁଙ୍କୁ ଉଠେଇ ଦିଆଗଲା। ଏଇଟାକୁ ଆଗାମୀ ଦିନରେ ଯୋଉ ପହଣ୍ଡି ହବ, ଆଇଡି କାର୍ଡ କରିବାକୁ ପଡ଼ିବ। ଯାହା ସେବାୟତ ଆଇଡି କାର୍ଡ ରହିବ, ସେମାନେ ଜଗନ୍ନାଥଙ୍କ ପହଣ୍ଡି କରିପାରିବେ, ବଳଭଦ୍ରଙ୍କ ପହଣ୍ଡି କରିପାରିବେ। ଆଇଡି କାର୍ଡ ନହେଲେ ପୁଣି ଯୋଉଥାକୁ ସେଇଆ ହବ। ଏମାନେ ବିଶୃଙ୍ଖଳିତ ହଉଛନ୍ତି, କୌଣସି ଶୃଙ୍ଖଳିତ ସେବାୟତ ରଖୁନାହାନ୍ତି। ଏକୁ ମାରେ, ତାକୁ ମାରେ, ତାକୁ ଧର, ଏବେ ଧକ୍କା ସଂଖ୍ୟା ନିଜ ନିଜ ଭିତରେ ଏତେ ଅଶାନ୍ତି ହଉଛି, ଆପଣ ନ ଦେଖିଲେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ତ ଏମାନଙ୍କ ନିର୍ଦ୍ଦେଶ କ୍ରମେ, ଯେହେତୁ ଏମାନଙ୍କ ନିୟନ୍ତ୍ରଣରେ ରହିବା କଥା, ରଥ ପରିଚାଳନା, ପହଣ୍ଡି ପରିଚାଳନା ହୁଅନ୍ତୁ, ଆପଣଙ୍କ ହାତରେ ନ୍ୟସ୍ତ ଅଛି। ଆଜ୍ଞା ଏମାନେ ଶୁଣନ୍ତୁ, ମୋ କଥା ହେଲା ମୁଁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ଆମ ପିଲାମାନେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ଏବଂ ଜଗନ୍ନାଥ ରଥ କୌଣସି ବିଶୃଙ୍ଖଳା ଶୃଙ୍ଖଳିତ ସବୁବେଳେ ଅଛି, ପ୍ରତ୍ୟେକ ରଥ ଶୃଙ୍ଖଳିତ ଅଛି। କିନ୍ତୁ ଏମାନେ ଯୋଉ ଜିନିଷ ହେଇଗଲା ତଦାରଖ କରିବା ଦରକାର, କାହିଁକି ଏମିତି ହେଲା, ଯେମିତି ଆଗାମୀ ଭବିଷ୍ୟତରେ ଏ ଜିନିଷ ନ ହୁଏ। ଏଇଟା ଦୁଃଖଦାୟକ ଘଟଣା, ସାରା ଦୁନିଆକୁ ଖରାପ ଦେଖେଇଲା। କିଏ କେତେ ପ୍ରକାର କଥା କହୁଛି, ମୁଁ କହିଲି ଠାକୁର ପଡ଼ିନାହାନ୍ତି, ଏଟା ଲୋକ ବିଶ୍ୱାସ କରିବା ଦରକାର। ଯୋଉ ଠାକୁର ଚାଳରେ ପଡ଼ିନାହାନ୍ତି, ପଡ଼ିଛନ୍ତି, ସେବାୟତଙ୍କ ଉପରେ ପଡ଼ିଛନ୍ତି, ପ୍ରଭୁ ପୁଣି ଉଠି ଯାଇଛନ୍ତି। ଚାଳରେ ପଡ଼ିଲେ ଠାକୁରଙ୍କ କ୍ଷତି ହେଇଥାନ୍ତା, ଠାକୁରଙ୍କ ଶ୍ରୀଅଙ୍ଗ କ୍ଷତି ହେଇଥାନ୍ତା। ଆପଣ ଦେଖୁଛନ୍ତି ଯୋଉ ଚାର ବନ୍ଧା ହଉଛି, ସେ ଚାରରେ ଯିବା ସମୟରେ, ପହଣ୍ଡି ସମୟରେ କିଛି ଅସୁବିଧା ଅନୁଭବ ହଉଛି କି? ଆଜ୍ଞା ଶୁଣନ୍ତୁ, ଚାର ବହୁତ ନାର ହେଇଯାଉଛି, ଫାଙ୍କା ଏପଟେ ଫାଙ୍କା ରହିଯାଉଛି, ଲୋକ ପଡ଼ିଗଲେ ବି ତଳେ ପଡ଼ିବ, ଠାକୁର ପଡ଼ିଯିବେ। ସେଇଟା ଗୋଟେ ଦେଖିବା ଦରକାର, ଚାର କେମିତି ଗ୍ୟାପ୍ ହେଇଯାଉଛି, ଠିକ ମାନେ ଚାର ହଉନି, ଚାରଟାକୁ ଦେଖିବା ଦରକାର ଆଜ୍ଞା। ହଁ, ବାଡ଼ ଫାଡ଼ ଦେଲେ ଭଲ ହୁଅନ୍ତା, ଖସି ଯାଉଛି, ଠାକୁର ପଡ଼ିଯିବେ, ସେବାୟତ ପଡ଼ିବେ। 3 ଦିନ ଦଇତାପତି ମାନେ ନ ଶୋଇ ନ ଖାଇ ନ, ସତ କଥା କହୁଛି, ପ୍ରଭୁଙ୍କର ସେବା କରିକିରି ତାଟି ଖୋଲିଲା। କାହିଁକିନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଫୋର ଟାଇମରେ ହେଲା, ବିଫୋର ଟାଇମରେ ଜଗନ୍ନାଥ କାମ ହେଇଛି, ଭୋଗ ରାଗ ସବୁ ଠିକ ହେଇଛି, ଜଗନ୍ନାଥ ଗୁପ୍ତ ସେବା ବିଫୋର ଟାଇମରେ ହେଲା। ଏବଂ ସେଥିପାଇଁ ସତ୍ୟ କଥା କହୁଛି, ସେଥିପାଇଁ ଆମର ଜିଲ୍ଲା ପ୍ରଶାସକ, ଆମ କଲେକ୍ଟର, ଏସ୍ପି 24 ଘଣ୍ଟା ପରିଶ୍ରମ କରି ପଚାରିବେ ଏବଂ ହେଲା ବେଲିକା 12 ଘଣ୍ଟା ବିଫଳ ହେଲା ବେଲିକା ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱ ଆପଣ ଟିଭି ଫିଭି ମାଧ୍ୟମରେ ଦେଖିଲା। କାହିଁକିନା ଜଗନ୍ନାଥ ଯେଉଁ ଲୋକ କହୁଥିଲେ 5ଟା 6ଟା ହବ, ଦିନ 1 ଭିତରେ ପହଣ୍ଡି ସବୁ କାମ ଆରମ୍ଭ ହେଇଗଲା। ଏତେ ଆନନ୍ଦ ହେଲା କହିବା କଥା ନାହିଁ। ତାକୁ ସ୍ୱାଗତ ଯୋଗ୍ୟ ସେମାନଙ୍କୁ ଧନ୍ୟବାଦ। ଆମେ ତ ସେବାୟତ, ପ୍ରଭୁଙ୍କ ସେବା କରୁଛୁ। ପ୍ରଶାସନକୁ ଧନ୍ୟବାଦ ଦେବା ଦରକାର, ସେ ବହୁ ପରିଶ୍ରମ କରିଛନ୍ତି। ଏକୁ ଯେଉଁମାନେ ନିନ୍ଦନ୍ତି, ସେ ନିନ୍ଦୁକ କହନ୍ତି, ଦେଖିବେ ଆପଣ ଏତେ ସୁନ୍ଦର କାମକୁ ସେମାନେ ନିନ୍ଦା ହିଁ କରିବେ। ଆଉ ଯିଏ ଭଲ ଲୋକ ସେ ସ୍ୱାଗତ କରିବ। କାହିଁକିନା ଟିଭି ଆପଣଙ୍କ ଟିଭି ମାଧ୍ୟମରେ ଯେତିକି ଲୋକ 10 ଲକ୍ଷ 15 ଲକ୍ଷ 20 ଲୋକ ଆସିଥିଲେ, ସେ ବଳୁଛନ୍ତି ଟିଭି ମାଧ୍ୟମରେ କୋଟି କୋଟି ଲୋକ ସାରା ବିଶ୍ୱ ଦେଖୁଛନ୍ତି ଏବଂ ସମସ୍ତେ ସେଇ ଦିନଟା ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁ ଟିକେ ରଥରେ ଦର୍ଶନ କରିବୁ, ରଥାରୂଢ଼ ଠାକୁର ଦର୍ଶନ କରିବୁ। ଦର୍ଶନ କଲେ ଆନନ୍ଦ କଥା। ଯିଏ ନିନ୍ଦିବ ସେ ନିନ୍ଦକ ଲୋକ ସବୁବେଳେ ନିନ୍ଦୁଥିବ। କମିଟି ବସୁ, ଯାଞ୍ଚ ହଉ, ଯାହା ହଉ, ଆପଣଙ୍କୁ ତ ସବୁ ଖୋଲା କଥା କହିଲେ ଏଇ ଜିନିଷ ଆଗାମୀ ଦିନେ ନ ହଉ, କେମିତି ପ୍ରଭୁଙ୍କ ଯାତ୍ରା ଭଲ ବେଳେ ହେଇଯାଉ। ଏଇସବୁ କମିଟି ବସିବ, ଯାଞ୍ଚ ହବ। ଇଏ କି ମୂଲ୍ୟ ଅଛି? କଣ ଖେଳ ଜିନିଷ ହେଇଛି? କିଛି ଲାଭ ନାହିଁ। କିଛି ଛାଟେଣି ଖୋଲିଲା, ଜଗନ୍ନାଥ ଇଏ ହେଲେ, ସେବାୟତ ମାନେ ଭିଡ଼ିଲେ। ସେ ଯେଉଁ ଆଗାମୀ ଦିନରେ ଯେତେ କମ୍ ସେବାୟତ ରହିବେ, ଯାହାର ଡ୍ୟୁଟି ମହାପ୍ରଭୁଙ୍କ ପାଖେ ସେବା କରିବା ଡ୍ୟୁଟି ଅଛି, ସେତିକି ଲୋକ ଲାଗିକିରି ପହଣ୍ଡି ହଉ, ଠିକ ବାର ହବ। ସିଏ କମିଟି ଫମିଟି ଏସବୁ ମୁଁ ପସନ୍ଦ କରି ଜାଣେନି।